ନମସ୍କାର, ଜେ ଏଚ୍ ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ସରକାର ଯୋଜନା ପରେ ଯୋଜନା ଆରମ୍ଭ କରୁଛନ୍ତି। ପିଠା, କାଳିଆ ଆଦି ଯୋଜନା ପରେ ରାଜ୍ୟରେ ଆରମ୍ଭ ହୋଇଛି ଆମ ଘରେ ଏଲ୍ଇଡି ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଆମ ଘରେ ଏଲ୍ଇଡି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଏନ୍ଏଫ୍ଏସ୍ଏ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କୁ ମାଗଣାରେ ବଲ୍ ମିଳିବ। ଏହାଦ୍ୱାରା ରାଜ୍ୟର 95 ଲକ୍ଷ ପରିବାର ଉପକୃତ ହେବେ। ଏହି ଯୋଜନାରେ ପ୍ରତି ପରିବାରକୁ 9 ୱାଟ୍ର 4ଟି ଏଲ୍ଇଡି ବଲ୍ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏଥିପାଇଁ ମୋଟ 3,80,00,000 ବଲ୍ବ କିଣିବେ ରାଜ୍ୟ ସରକାର। ଶୁକ୍ରବାର ଏହି ଯୋଜନାର ଶୁଭାରମ୍ଭ ହେବା ପରେ ଚଳିତ ମାସ 15-20 ତାରିଖ ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ଜେଏସ୍ବି ଟିଭି।